ସମସ୍ତଙ୍କୁ ଶୁଭ ସକାଳ। ଜୟ ଜଗନ୍ନାଥ। ସ୍କୁଲ ଯିବା ଟାଇମ୍ ହେଇଗଲା। ସ୍କୁଲ ଯିବା ପାଇଁ ବାହାରି ପଡ଼ିଲି। କାଲି ରାତିରେ ବର୍ଷା ହେଇଥିଲା, ସେଥିପାଇଁ ଆଜି ପାଗଟି ବଢ଼ିଆ ହେଇଛି। ଥଣ୍ଡା ଥଣ୍ଡା ଲାଗୁଛି। ବାହାରି ଯିବା। ଆଜି ପୁଣି ପଖାଳ ଭାତ, ଆଳୁ ମିକ୍ସଚର, ଭେଣ୍ଡି ଭଜା, ବଡ଼ିଚୁରା, ଆମ୍ବ ଖଣ୍ଡେ ପକାଇ ଦେଇଛି ତା ଦେହରେ ବାସ୍ନା ହେବ ବୋଲି। ପଖାଳ ସାଙ୍ଗକୁ ଆମ୍ବ। ପଖାଳ ଖାଇସାରିଲା ପରେ ଯେଉଁ ନିଦ ଲାଗେ, କିନ୍ତୁ ଏଇ 2 ଜଣ ମୋତେ ଶୋଇ ଦେଉନାହାନ୍ତି। ଗୋଟେ ଡହରା ଆଉ ଗୋଟେ ଡହରି। ନିଦରୁ ଉଠିକି ବସି ପଡ଼ିଲୁ ତରଭୁଜ ଚ୍ୟାଲେଞ୍ଜ କରିବା ପାଇଁ। ସନ୍ଧ୍ୟାବେଳେ ଟିକେ ସିମେଇ ଉପମା ବନା ହେଇଥିଲା, ଖାଇବା ଆଉ। ଚାଲନ୍ତୁ। ଆପଣଙ୍କୁ ଯଦି এই ভিডিওটি ଭଲ ଲାଗିଥିବ ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରନ୍ତୁ। ଆଉ এই ଭିଡ଼ିଓଟିକୁ ଭାଇରାଲ କରନ୍ତୁ। ଆଉ ସମସ୍ତଙ୍କୁ ଶୁଭରାତ୍ରି। ଜୟ ଜଗନ୍ନାଥ।